ଆଉ ବହୁତ ଟାଉଟର ଆଜ୍ଞା ବୁଲୁଛନ୍ତି କିନ୍ତୁ ଏ ନେଇକି ଯଦି ଏ ଯେଉଁ ବାଉନ୍ସ ହେଇଛି ଆଠୁ ଲଜ୍ଜାଜନକତା କିଛି ନାହିଁ ଦେଖନ୍ତୁ ଯେଉଁ ଯିଏ ଚାହିଁବା ଦେବା ପାଇଁ ଯେ ଯିଏ ଯିଏ ଯଦି ଆକ୍ଚୁଆଲି ଦେବାକୁ ମୁଁ ଚାହେଁ ନ ଦେଇପାରୁ ଦେଖନ୍ତୁ ମୋର ଯେତେ ମୁଁ ଗୋଟେ କୋଟିପତି ଆଜ୍ଞା ନୁହଁ କିନ୍ତୁ ମୁଁ ଚାହୁଁଛି ମୋ ଭାଇ ସହିତ ସମ୍ପର୍କ ଥିଲା ଦଶ ପନ୍ଦର ବର୍ଷ ତଳରୁ ଯେହେତୁ ସେ ତାଙ୍କ କର୍ମରେ ବ୍ୟସ୍ତ ମୁଁ ମୋ କର୍ମରେ ବ୍ୟସ୍ତ କିନ୍ତୁ ଯଦି ଗୋଟେ ଅସୁବିଧାରେ ମୁଁ ଠିଆ ହେଇପାରୁଛି ତାଠୁ ବଡ଼ କଥା କିଛିନି କିନ୍ତୁ ଟାଉଟର ମାନେ ବହୁତ କଥା ନିଜ ମାଆ ବାପାକୁ ବି ପକେଇଦେବେ ଯଦି ଟାଉଟର ଯଦି ଥାଇବ ଆଜି ମାଆ ବାପା ଫ୍ୟାମିଲି ବି ପକେଇ ଦେଉଛନ୍ତି ତାଠୁ ବଡ଼ ଡାଉଟର କିଏ ସଂସାର ନଥିବେ ଏହି ସମୟରେ ଏମିତି କରିବା କେତେ ନିନ୍ଦନୀୟ ଘଟଣା କ'ଣ ମୁଁ ଆଉ କ'ଣ କହିବି ଆର ମାନେ ଏଇ ଯେଉଁ କଥାଟା ମୁଣ୍ଡକୁ ନଥିଲା ଯାହା ଆପଣ ପଶିଲା ପରେ ଗୋଟେ ଏଇ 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 କାମରେ ଏଇ ଜିନିଷ ହେଇପାରିବ ମୋତେ ବିଶ୍ୱାସ ହେଇପାରୁନି ସେ ଭଦ୍ରଲୋକ ଏଇଠୁ ହାର୍ଟଲି ଦୂର ଯିବାର ନାଇଁ ସବୁଠୁ ଏବେ ଏ ସମୟରେ ପଇସା ତ ଯାହା ଯୋଗ ଯେଉଁ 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 ବାଟରେ ହିଁ ଯୋଗାଡ଼ ହେଉଛି ଆଶୀର୍ବାଦ ଲୋକଙ୍କର ଦରକାର ଆଉ ଡାକ୍ତରୀ ମହିନା ଯାହା କହୁଛି ସେଇ ହିସାବରେ ଗଲେ ଆମେ ସେ ଜାଗାରେ ପହଞ୍ଚିପାରିବା ଏକରୁ ଦୁଇ ଚାରି ପାଞ୍ଚ ପର୍ଯ୍ୟନ୍ତ ଯାଇଛେ ଶହେ ପର୍ଯ୍ୟନ୍ତ ପହଞ୍ଚିବା ଅଛି ଆଉ ସବୁଠୁ ବଡ଼ କଥା କହିବି ସେଦିନ ଯେଉଁ କହିଥିଲି ମୁଁ ଆଜି ବି କହୁଛି ଅଯଥା କଥା କହି କିଛି ଲାଭ ନାହିଁ ଯେ ଗୋଟେ ସାନ ଭାଇଟେ ସେ ତାଙ୍କର ଗୋଟେ ଭଲ ପ୍ରସାରଣ କରିଥିଲେ କଲେକ୍ସନ୍ କରିଥିଲେ ତାପରେ କଲାପରେ ଯେହେତୁ ମୋର ବ୍ୟକ୍ତିଗତ ସମ୍ପର୍କ ସେ ମୋତେ ଜଣେଇଥିଲେ ଗୋଟେ ତାଙ୍କର ଯେଉଁ ଗୋଟେ କିଏ ଗୋଟେ ବାଇଟ୍ ଦେଇଥିଲେ କେଉଁ କଳାକାର ଯେ ଡବା ହବାରେ କରନ୍ତୁନି କିନ୍ତୁ ଗୋଟେ ଆପଣ ଜାଣିବା ଦରକାର ଗୋଟେ ଗୋଟେ ଚପଲ ଦୋକାନଟେ ହେଉ କି ଗୋଟେ କୁଚୁ ବେପାରୀଟେ ହେଉ କି ଯାହା ବି ହେଉ ସେ ବି ଚାହିଁବନି ଯେ ମୋର ଫୋନ୍ ପେରେ କାହା ପାଖକୁ ଯିବ କି ସେ ସିଷ୍ଟମ୍ ବି ଜାଣିନଥିବ କିଛି ଲୋକ ଚାହାନ୍ତି ଟଙ୍କାଟେ ହେଉ ପାଞ୍ଚ ଟଙ୍କା କାହିଁକିନା ଫୋନ୍ ପେରେ ତ ପାଞ୍ଚ ଟଙ୍କା ଛାଡ଼ିପାରିବନି କି ଦଶ ଟଙ୍କା ବେଳେ ତାକୁ ତାର ବି ଆତ୍ମ ଗୋଟେ ଆତ୍ମ ଇଏ ଯେ ମୁଁ ଗୋଟେ ଦଶ ଟଙ୍କାଟେ ଫୋନ୍ ପେ ଛାଡ଼ିବି କିନ୍ତୁ ଗୋଟେ ଗୋଟେ ଆଗରୁ ବି ଅଛି ଏବେ ବି ଅଛି ଗୋଟେ ଭାଇଚାରା ଭଳିଆ ଗୋଟେ ମାର୍କେଟ୍ ହେଉ କି ଗୋଟେ ଛକ ହେଉ ଗୋଟେ କଲେକ୍ସନ୍ କରିକି ଦିଆଯାଏ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଦୀପ ବାବୁ ସେ ଗୋଟେ ସାନ ଭାଇଟେ ସେ ଯାହା ମୁଁ ଫେସବୁକ୍ରୁ ବି ଦେଖିଥିଲେ ଯେ ନାଇଁ ତୁ ଭାଇ ଯାହା ତୁମେ ତାଙ୍କ ବିଣ୍ଡିଆଙ୍କ ସମ୍ପର୍କରେ ଅଛ ଏଇ ଜିନିଷଟା କରିବା ଆଜି ଯାହା ହଉ ଆସିକି ନିଜେ ଯାଇକି ମୁଁ କହିଲି ଦେଖନ୍ତୁ କାହାକୁ ଦେବା ଦରକାର ନାହିଁ ଅଭିରାମ ଭାଇ ଡାକିବେ ନିଜେ ନିଜ ହାତରେ ନିଜର ଯେଉଁ ପରିଶ୍ରମଟା ଦେବେ ଆଗକୁ ବି ସେ ବହୁତ ସହଯୋଗ କରିବି ବୋଲି ହାତ ରଖୁଛି ଆଚ୍ଛା ଭାଇ ମୁଁ ଏଇଠି କହିବି ରଖିବି ଯେ ୟା ପୂର୍ବରୁ ଆପଣଙ୍କ ଜଣେ ବନ୍ଧୁଙ୍କୁ ଆପଣ ଜଣେ ନେଇକି ଯାଇଥିଲେ ଏଥିରେ ମଧ୍ୟ ଆପଣଙ୍କ ଜଣେ ଇଏ ବନ୍ଧୁ ଏବେ ଆପଣ ନେଇକି ଆସି ନେଇକି ଆସିଥିଲେ ଯେ ଫଣ୍ଡିଂ ଯେଉଁ ହେଇଥିଲା ସେଟା ଦାନ କରିବା ହଁ କିନ୍ତୁ ଆପଣ ଦେଖିଥିବେ ଏଇ କିଛି ଦିନ ତଳେ ଯେଉଁଦିନ ପିଣ୍ଟୁ ଭାଇ ଗଲେ ଏୟାରପୋର୍ଟରୁ ଦିଲ୍ଲୀ ଗଲେ ସେଦିନ ତା ପୂର୍ବ ଦିନ ରାତିରେ ଚେକ୍ ଜଣେ ଦେଇଥିଲେ 50,000 ଟଙ୍କା ମୁଁ ତାଙ୍କ ନାଁ ନେବାକୁ ଚାହୁଁନି ତ ସେ ବିଷୟରେ କ'ଣ କହିବେ ସେ ଚେକ୍ଟି ଆପଣ ବି ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି ସେ ଚେକ୍ଟି ବାଉନ୍ସ ହେଇଯାଇଛି ଦେଖନ୍ତୁ ମୁଁ ତ ଜାଣିନି ସେ ବିଷୟରେ ଦେଖନ୍ତୁ ଇଏ ଭାଇଟି ମୋ ପାଖରେ ଯିଏ ଅଛନ୍ତି ମୁଁ ତ ସେ ବିଷୟରେ ଯେଉଁ କହୁଛନ୍ତି ମୁଁ ଗୋଟେ କହିଦେବାକୁ ଚାହୁଁଛି ଯେ ଦବା ଆଉ ବହୁତ ଟାଉଟର ଆଜ୍ଞା ବୁଲୁଛନ୍ତି କିନ୍ତୁ ଏ ନେଇକି ଯଦି ଏ ଯେଉଁ ବାଉନ୍ସ ହେଇଛି ଆଠୁ ଲଜ୍ଜାଜନକତା କିଛି ନାହିଁ ଦେଖନ୍ତୁ ଯେଉଁ ଯିଏ ଚାହିଁବା ଦେବା ପାଇଁ ଯେ ଯିଏ ଯିଏ ଯଦି ଆକ୍ଚୁଆଲି ଦେବାକୁ ମୁଁ ଚାହେଁ ନ ଦେଇପାରୁ ଦେଖନ୍ତୁ ମୋର ଯେତେ ମୁଁ ଗୋଟେ କୋଟିପତି ଆଜ୍ଞା ନୁହଁ କିନ୍ତୁ ମୁଁ ଚାହୁଁଛି ମୋ ଭାଇ ସହିତ ସମ୍ପର୍କ ଥିଲା ଦଶ ପନ୍ଦର ବର୍ଷ ତଳରୁ ଯେହେତୁ ସେ ତାଙ୍କ କର୍ମରେ ବ୍ୟସ୍ତ ମୁଁ ମୋ କର୍ମରେ ବ୍ୟସ୍ତ କିନ୍ତୁ ଯଦି ଗୋଟେ ଅସୁବିଧାରେ ମୁଁ ଠିଆ ହେଇପାରୁଛି ତାଠୁ ବଡ଼ କଥା କିଛିନି କିନ୍ତୁ ଟାଉଟର ମାନେ ବହୁତ କଥା ନିଜ ମାଆ ବାପାକୁ ବି ପକେଇଦେବେ ଯଦି ଟାଉଟର ଯଦି ଥାଇବ ଆଜି ମାଆ ବାପା ଫ୍ୟାମିଲି ବି ପକେଇ ଦେଉଛନ୍ତି ତାଠୁ ବଡ଼ ଡାଉଟର କିଏ ସଂସାର ନଥିବେ ଏହି ସମୟରେ ଏମିତି କରିବା କେତେ ନିନ୍ଦନୀୟ ଘଟଣା କ'ଣ ମୁଁ ଆଉ କ'ଣ କହିବି ଆର ମାନେ ଏଇ ଯେଉଁ କଥାଟା ମୁଣ୍ଡକୁ ନଥିଲା ଯାହା ଆପଣ ପଶିଲା ପରେ ଗୋଟେ ଏଇ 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 କାମରେ ଏଇ ଜିନିଷ ହେଇପାରିବ ମୋତେ ବିଶ୍ୱାସ ହେଇପାରୁନି ସେ ଭଦ୍ରଲୋକ ଏଇଠୁ ହାର୍ଟଲି ଦୂର ଯିବାର ମୋ ଭାଇ ଭଲ ଅଛି ମୋ ଦାଦାଙ୍କର ଭଲ ମୋ ଭାଇ ଭଲ ଅଛି ମୋ ଦାଦାଙ୍କର ଭଲ ମୋ ଭାଇ ଭଲ ଅଛି ମୋ ଦାଦାଙ୍କର ଭଲ